ପିଲାମାନେ ଆସ ଆଜି ଆମେ ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ମନ୍ଦିର ବିଷୟରେ ଜାଣିବା ଏହି ମନ୍ଦିରକୁ ତ ସମସ୍ତେ ଜାଣିଛ ଏହା ହେଉଛି ଶ୍ରୀଜଗନ୍ନାଥଙ୍କ ମନ୍ଦିର ଏହା ପୁରୀ ଜିଲ୍ଲାରେ ଅବସ୍ଥିତ ତାପରେ ଦେଖ ଲିଙ୍ଗରାଜ ମନ୍ଦିର ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ ଭୁବନେଶ୍ୱରକୁ ମନ୍ଦିରମାଳିନୀ ନଗରୀ ବୋଲି କୁହାଯାଏ ଏହା ହେଉଛି କୋଣାର୍କ ମନ୍ଦିର କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର ପାଇଁକା ବିଶ୍ୱପ୍ରସିଦ୍ଧ କୋଣାର୍କକୁ ବ୍ଲାକ୍ ପାଗଡ଼ା କୁହାଯାଏ ଏହି ମନ୍ଦିରଟର ନାମ ମାଣିକେଶ୍ୱରୀ ମନ୍ଦିର ଏହା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଅବସ୍ଥିତ ତାପରେ ଦେଖ ଏହା ହେଉଛି ମା' ବିରଜାଙ୍କ ମନ୍ଦିର ଯାଜପୁର ଜିଲ୍ଲାରେ ଅବସ୍ଥିତ ଏହା ହେଉଛି ନୃସିଂହନାଥ ମନ୍ଦିର ବରଗଡ଼ରେ ଅବସ୍ଥିତ ବରଗଡ଼ ଧନୁଜାତିର ପାଇଁକା ପ୍ରସିଦ୍ଧ ଏହା ହେଉଛି ବଳଦେବଜୀଉ ମନ୍ଦିର ବଲଦେବଜୀଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ କେନ୍ଦ୍ରାପଡ଼ାରେ ରସାବଳି ମଧ୍ୟ ବେଶ୍ ପ୍ରସିଦ୍ଧ ଏହା ହେଉଛି ହରିଶଙ୍କର ମନ୍ଦିର ବଲାଙ୍ଗୀରରେ ଅବସ୍ଥିତ ଏହା ହେଉଛି ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏଇ ମନ୍ଦିରର ନାମ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ତାପରେ ଦେଖ ଏହା ହେଉଛି ମା ମଙ୍ଗଳାଙ୍କ ମନ୍ଦିର କାକଟପୁରରେ ଅବସ୍ଥିତ ଏ ମନ୍ଦିରର ହେଉଛି ସମଲେଶ୍ୱରୀ ମନ୍ଦିର ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଏ ମନ୍ଦିରର ନାମ ଘଣ୍ଟେଶ୍ୱରୀ ମନ୍ଦିର ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁରରେ ଚିପ୍ଲିମାରେ ଅବସ୍ଥିତ ଏ ମନ୍ଦିରର ମା' ସାରଳଙ୍କ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଏ ମନ୍ଦିର ହେଉଛି ମା' ଚର୍ଚ୍ଚିକାଙ୍କ ମନ୍ଦିର ବାଙ୍କିରେ ଅବସ୍ଥିତ ତା'ପରେ ଦେଖ ଏ ମନ୍ଦିରର ହେଉଛି ମାଆ ଭଟ୍ଟାରିକା କଟକ ଜିଲ୍ଲାର ଆଠଗଡ଼ରେ ଅବସ୍ଥିତ ଏ ମନ୍ଦିରଟିର ନାମ କ୍ଷୀରଚରା ଗୋପୀନାଥ ମନ୍ଦିର ଏହା ବାଲେଶ୍ୱର ଜିଲ୍ଲାର ରେମୁଣା ଠାରେ ଅବସ୍ଥିତ ଏ ମନ୍ଦିରର ନାମ ଘଟଗାଁ ତାରିଣୀ ମନ୍ଦିର ଏହା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଏହାକୁ ଅଭ୍ୟାସ କରିବା ଓ ମନେ ରଖିବ